ଏଇଟା ନିର୍ବାଚନ ପୂର୍ବରୁ ମୁଁ ଧରି ନେଇଛି, ଏଗୁଡ଼ାକ କୁହାଯିବା କିଛି ବଡ଼ କଥା ନୁହେଁ, ଯଦିଓ ଏହା ମଧ୍ୟ ସତ୍ୟ ଯେ ବିଜେଡ଼ିରେ ଆଭ୍ୟନ୍ତରୀଣ ଅସନ୍ତୋଷ ଅଛି। କିନ୍ତୁ ଅସନ୍ତୋଷର ମୂଳ କାରଣ କ'ଣ? ସେ ଅସନ୍ତୋଷଟା ରାଜ୍ୟ ନେତୃତ୍ୱକୁ ନେଇକି ନୁହେଁ, ତାଙ୍କର ଯେଉଁ ଆଭ୍ୟନ୍ତରୀଣ ପରିଚାଳନାକୁ ନେଇକି ଅସନ୍ତୋଷ, ବା ଅମଲତାନ୍ତ୍ରିକ ବ୍ୟବସ୍ଥା ଦଳ ଉପରେ ଲଦି ଦିଆଯିବା ନେଇକି ଅସନ୍ତୋଷ, କିନ୍ତୁ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ନୁହେଁ। ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ହେଲେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ପାଇଁ ବାତାବରଣ ସୃଷ୍ଟି ହୁଅନ୍ତା, ସେଇଟା କେହି କରୁନାହାନ୍ତି ବର୍ତ୍ତମାନ। ବା ବିରୋଧୀ ପକ୍ଷ ସେହିପରି ପାଖରେ ଲୋକମାନଙ୍କରେ ପହଞ୍ଚିକି ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ଆବଶ୍ୟକ ଏଇ ବାତାବରଣ ରାଜ୍ୟରେ ଯଥେଷ୍ଟ ସୃଷ୍ଟି କରିପାରିନାହାନ୍ତି। ସରକାରୀ ପରିବର୍ତ୍ତନ ବାତାବରଣ ହେଲେ ସରକାରୀ ଦଳରେ ଯେଉଁ ଅସନ୍ତୋଷ ଅଛି ସେଇଟା ବିସ୍ଫୋରଣ ରୂପ ନଅନ୍ତା। ଯେପର୍ଯ୍ୟନ୍ତ ସରକାରୀ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ନ ହୋଇଛି, ସରକାରୀ ଦଳରେ ଅସନ୍ତୋଷ ହେଲେ ମଧ୍ୟ କେତେଜଣ ଲୋକ ପ୍ରକୃତରେ ସାହସ କରି ଆର ମୁକାବିଲା କରିବେ, ସେମାନେ ସଂଖ୍ୟା କେତେ ହେବ? ବର୍ତ୍ତମାନ ଯେଉଁ ଅସନ୍ତୋଷ ଅଛନ୍ତି, ମୁଁ କହିଲି ଗୋଟିଏ କଥା ହେଲା ଦଳ ଯେପରି ପରିଚାଳିତ ହେଉଛି, ଅମଲତାନ୍ତ୍ରିକ ବ୍ୟବସ୍ଥା ଦଳ ଉପରେ ଲଦି ଦିଆଯାଉଛି, ଯେଉଁ ଏଇଟାକୁ ନେଇକି ଅସନ୍ତୋଷ ଅଛି, କିନ୍ତୁ ନେତୃତ୍ୱ ବିରୁଦ୍ଧରେ ନାହିଁ। ନେତୃତ୍ୱ ବିରୁଦ୍ଧରେ ଯେହେତୁ ଅସନ୍ତୋଷ ନାହିଁ, ତେଣୁ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେଉ ଏଭଳିଆ ବାତାବରଣ ରାଜ୍ୟରେ ସୃଷ୍ଟି ହେଉନି। ଯଦି ରାଜ୍ୟରେ ସରକାର ପରିବର୍ତ୍ତନ ବାତାବରଣ ହେବ, ସରକାରୀ ଦଳ ଭିତରେ ଯଦି ଅସନ୍ତୋଷଟାକୁ ଆପଣ ଗୋଟେ ବିସ୍ଫୋରଣ ରୂପ ନିର୍ବାଚନ ସମୟରେ ନେଇପାରିବ, ଯାହା ଅନ୍ୟ ରାଜ୍ୟମାନଙ୍କରେ ହେଇଛି। ନାଇଁ ନାଇଁ, ନ୍ୟାଚୁରାଲି ୟାଙ୍କ ଦୂରରେ ହେଲେ ତ ନିଶ୍ଚିତ ବିଜେପି ଫାଇଦା ଉଠିବ ନା, ଯଦି ମୁଖ୍ୟ ବିରୋଧୀ ଦଳ ବିଜେପି, ଆପଣ ତ ଏଇଟା ଅସ୍ୱୀକାର କରିପାରିବେନି। ଶାସକ ଦଳରେ ଯେଉଁ ଅସନ୍ତୋଷ ହେବ ତା'ର ଇମିଡ଼ିଏଟ୍ ଫାଇଦା, କାରଣ କଂଗ୍ରେସଟା ତୃତୀୟ ଅବସ୍ଥାରେ ଅଛି, ବହୁତ ପଛରେ ପଡ଼ିଛି, ତେଣୁ ନ୍ୟାଚୁରାଲି ଯେଉଁମାନେ ନିର୍ବାଚନ ମାନେ ଲୋକ ତ ଯିଏ ଛିଡ଼ା ହେବ ବା ଯେଉଁଠି ଚିନ୍ତା କରୁଛି ସେ କେମିତି ନିର୍ବାଚନ ଜିତିବ ଚିନ୍ତା କରିବ ନା, ସେଟା କିଏ ବିକଳ୍ପ ଦଳ ଅଛି ସେଟା ଚିନ୍ତା କରିବ, ସେ ଚିନ୍ତା କଲା କିଣି ସେମାନେ ବିଜେପି ଚିନ୍ତା କରିବେ। ତେଣୁ ସେଇ ଦୃଷ୍ଟିରୁ ବିଜେପି ଯଦି ବିସ୍ଫୋରଣ, ଯେମିତି ଆପଣ ଧାମନଗରରେ ହେଲା, ସେମିତି ଯଦି ଓଡ଼ିଶାର 60ଟା ଜାଗାରେ ହେବ ତାହେଲେ ବିଜେପି ତା'ର ଫାଇଦା ପାଇବ 50-60 ଜାଗାରେ ହେଲେ, କିନ୍ତୁ ସେଇ ଅବସ୍ଥାକୁ ଯିବ ନା ନାହିଁ। ମୁଁ ଯେମିତି ଅନେକ ଜାଗାରେ ଅସନ୍ତୋଷ ଯେଉଁଠି ଅଛି ଦେଖନ୍ତୁ, ଏମାନେ ତାକୁ ସମ୍ଭାଳିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, ଏ ଗୋଟିଏ ପ୍ରକାର ସମ୍ଭାଳିବା ପାଇଁ ଉଦ୍ୟମ ହେଉଛି, ସେକରେ ସରକାରଙ୍କର ଆର୍ଥିକ ସ୍ଥିତି ଭଲ ଥିବାରୁ ନୂଆ ନୂଆ ସ୍କିମ୍ ବି ଘୋଷଣା କରାହେଉଛି।